ଆସନ୍ତୁ ଶୁଣିବା ମୋର କବିତା ଖାଲି ଭଲ ପାଅ ମୋତେ, ଖାଲି ଭଲ ପାଅ ମୋତେ। ବ୍ୟବଚ୍ଛେଦ ପାଇଁ ମୋତେ ଚିତ୍କିରି ଶୋଇ ଦିଆଯାଇଛି ଏକ ମହମର ପ୍ଲେଟ୍ ଉପରେ। ବ୍ୟବଚ୍ଛେଦ ପାଇଁ ମୋତେ ଚିତ୍କିରି ଶୋଇ ଦିଆଯାଇଛି ଏକ ମହମର ପ୍ଲେଟ୍ ଉପରେ। କୌଣସି ଉତ୍କଟ ନିଶା ପ୍ରୟୋଗ କରି ମୋତେ କରି ଦିଆଯାଇଛି ଚେତାଶୂନ୍ୟ। ଚାରି ହାତ ପାଦରେ କଣ୍ଟା ଫୋଡ଼ି ମୋତେ କରି ଦିଆଯାଇଛି ସ୍ଥିର। ଅତଏବ ମୋ ପଞ୍ଚଭୂତର ଶରୀର ଏବେ ସମର୍ପିତ। ଅତଏବ ଏ ମୋ ପଞ୍ଚଭୂତର ଶରୀର ଏବେ ସମର୍ପିତ। ଅପେକ୍ଷାରତ ଯେକୌଣସି ପରୀକ୍ଷା ପାଇଁ ପରଖି ନିଅ ମୋର ରକ୍ତର ଲାଳିମା। ହୃଦୟର ଗଭୀରତା ଗଭୀରତମ ପ୍ରଦେଶରେ ଅବିରତ ଦିଗ୍ ଦିଗ୍ ଜଳୁଥିବା ଦୀପଶିଖା, ଯାହା ସଞ୍ଚରି ଯାଏ ହୃଦୟରୁ ହୃଦୟ। ପଢ଼ିପାରିବ ଯଦି ପଢ଼ିନିଅ, ପଢ଼ିପାରିବ ଯଦି ପଢ଼ିନିଅ ମୋ ଗହନ ବନରେ ଲିପିବଦ୍ଧ ହୋଇଥିବା ପୃଷ୍ଠା ପରେ ପୃଷ୍ଠା ସ୍ମୀକାରୋକ୍ତି। ପଢ଼ିପାରିବ ଯଦି ପଢ଼ିନିଅ ମୋ ଗହନ ବନରେ ଲିପିବଦ୍ଧ ହୋଇଥିବା ପୃଷ୍ଠା ପରେ ପୃଷ୍ଠା ସ୍ମୀକାରୋକ୍ତି। ଯେଉଁ ପବିତ୍ର ପଞ୍ଚଭୂତରେ ଗଢ଼ା ଏ ଶରୀର, ଠିକ୍ ସେମିତି ଶୁଦ୍ଧ ଅନାବିଳ ମୋର ପିଣ୍ଡ ଆଉ ପ୍ରାଣ। ଯେଉଁ ପବିତ୍ର ପଞ୍ଚଭୂତରେ ଗଢ଼ା ଏ ଶରୀର, ଠିକ୍ ସେମିତି ଶୁଦ୍ଧ ଅନାବିଳ ମୋର ପିଣ୍ଡ ଆଉ ପ୍ରାଣ। ମୋ ପବିତ୍ରତାର ପ୍ରତିପାଦନରେ ପ୍ରତ୍ୟାଖ୍ୟାନ କରିବିନି, ମୋ ପବିତ୍ରତାର ପ୍ରତିପାଦନରେ ପ୍ରତ୍ୟାଖ୍ୟାନ କରିବିନି। ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା, ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା। ହଁ ଯାଉ ହୋଇଗଲେ ହୋଇଯାଉ ଦହି ଏ ପାଞ୍ଚଖଣ୍ଡ ପଞ୍ଜରା। ଅବଶିଷ୍ଟ ରହିଯିବ ଯାହା ସେ ଗାଉଥିବ ଜୀବନ ସଂହିତା ମାନବବାଦର ଗୀତା। ଅବଶିଷ୍ଟ ରହିଯିବ ଯାହା ସେ ଗାଉଥିବ ଜୀବନ ସଂହିତା ମାନବବାଦର ଗୀତା। ପ୍ରାମାଣ୍ୟ ସବୁ ପ୍ରମାଣିତ ହୋଇଗଲା ପରେ, ପ୍ରାମାଣ୍ୟ ସବୁ ପ୍ରମାଣିତ ହୋଇଗଲା ପରେ ସିଦ୍ଧାନ୍ତରେ ଲେଖାଯାଉ ଏବେ, ସିଦ୍ଧାନ୍ତରେ ଲେଖାଯାଉ ଏବେ। ଖାଲି ଭଲ ପାଅ ମୋତେ, ଖାଲି ଭଲ ପାଅ ମୋତେ, ଖାଲି ଭଲ ପାଅ ମୋତେ। ଧନ୍ୟବାଦ।